ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଓଡ଼ିଶାରୁ ଆସି ପହଞ୍ଚି ଯାଇଥିଲୁ ଅହମ୍ମଦାବାଦରେ। ତ ଅହମ୍ମଦାବାଦରେ କିଛି ଦିନ ରହିଲା ପରେ ଏବେ ତ ଅହମ୍ମଦାବାଦରୁ ଏବେ ଆସି ପହଞ୍ଚି ଯାଇଛୁ ରାଜସ୍ଥାନରେ। ତ ରାଜସ୍ଥାନରେ 2 ଦିନ ରହିଲା ପରେ ଏଠିକାର ପାଗ ଦେଖି ଯେମିତି ଲାଗୁଛି, ଯେମିତି ବାତ୍ୟା ହେଉଛି ଏପଟରେ। ରାଜସ୍ଥାନରେ ଶୁଣିଥିବ, ଜୋରଦାର ବହୁତ ଗରମ ହୁଏ। କିନ୍ତୁ ରାଜସ୍ଥାନର ପାଗ ମୁଁ ତମକୁ ଦେଖେଇବି, ପୁରା ଜୋରଦାର ମେଘ ବର୍ଷା, ମାନେ କହିବାର କଥା ନାହିଁ। ଦେଖ କେତେ ଜୋର ମେଘ ହେଉଛି, ପାଣି ହେଇଗଲାଣି। ଏ ଡ୍ରମ୍ ଗୋଟାଏ ଭାଙ୍ଗିକି ଏପଟକୁ ପଳେଇ ଯାଇଛି। ଆଉ ଏଠି ଦେଖନ୍ତୁ କେଡ଼େ ଜୋର ପବନ ହେଉଛି, ଦେଖନ୍ତୁ। ଏପଟେ ବି ମୁଁ ଟିକେ ତମକୁ ଆପଣଙ୍କୁ ଦେଖାଉଛି। ଆରେ ବାପା, କେତେ ଜୋର ମେଘ ପବନ ହେଉଛି! ଇସ୍। ଏ ଯେମିତିଆ ପାଗ ଦେଇଛି, ଏଇ ପାଗରେ ଯେମିତି ଗରମ ଗରମ କିଛି ବରା, ନହେଲେ ଆଳୁଚପ, ନହେଲେ ପକୁଡ଼ି ଖାଇଲେ ପାଗକୁ ପୁରା ଠିକଠାକ ହେବ। ତ ଲଲନ, ଆଜି କ'ଣ କରି ଖାଇବା? ଚପ୍ କରି ଖାଇବା। ଦେଖିବା କେମିତି ଚପ୍ ବନଉଛୁ। ଆଉ ମ୍ୟାଡ଼ାମ୍ ଆମର ଆଳୁ ଚପ୍ର ପ୍ରିପାରେସନ୍ରେ ଚାଲିଛନ୍ତି। ଲଲନ, ଇଏ କ'ଣ ହେଉଛି, କ'ଣ? ବେସନ, ଲୁଣ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ଗୋଳଉଛି ଆଉ। ଦେଖ ଟିକେ ଭଲ, ଏଇଠି ଦେଖିଦେବା। ହଁ, ତାପରେ ଏଇଟା ଇଏ କେମିତି କ'ଣ ହେଇଛି, କ'ଣ ଇଏ? ଆଳୁ କଷା ହେଇଛି, ସେ ଛଣା ହବ ବୋଲି। କ'ଣ ମାନେ ଏଥିରେ ପଡ଼ିଛି କ'ଣ ସବୁ? ଆଳୁ, ମଟର ଆଉ ପିଆଜ, ରସୁଣ, ଅଦା ପଡ଼ିକିନା ଗୋଟେ କଷା ଭଳିଆ ହେଇଛି ଆଉ। ଆଚ୍ଛା, ସେଠୁ ତାପରେ ତାପରେ କ'ଣ ହବ? ତାପରେ ତାପରେ ଦେଖିଲେ ଜଣା ପଡ଼ିବ। ହଉ, ଏବେ ପୁଣି କ'ଣ ହେଉଛି, କ'ଣ ଇଏ ଗୁଳା ଗୁଳା ପୁଣି କ'ଣ ହେଲା କି? ଚପ୍ ଛଣା ହବ ବା। ଗୁଳା ଗୁଳା କରିକିନା ଆଗେ ରଖିଦଉଛି। ତାପରେ ସେ ଯୋଉ ଗୋଳେଇଥିଲି ବେସନ, ତା ଦେହରେ ପୂରେଇକି ଛାଣିବି। ଏମିତି ବାବା, ଗୋଟେ ଦୋକାନ କରି ବସିଲୁ ନହେଲେ। ଚାଲ ଦୋକାନ କରିବା। ମୁଁ ଏକୁଟିଆ କରିବି? ତମେ ଟିକେ ସାହାଯ୍ୟ କଲେ ଦୋକାନଟା ଭଲ ଚାଲିବ। ଆଉ ଦୋକାନ କରି ଗୋଟେ ଚାକିରି ବସ। ବାକିରି ଛାଡି ଛୁଡି ଦିଅ, ଦୋକାନରେ କଲେ ବହୁତ ପଇସା। ମୁଁ ତ କଚି ରୋଷେଇ କରିବାକୁ। ଆଉ କରିବି। ହଁ, ଚପଟା ଦେଖା ହଉଛି କେମିତି କୁହ? ନାଇସ୍। କରିଛି କିଏ? ମୁଁ ବେଲନ କରିଛି। ହଁ, ମୁଁ ଜାଣିପାରୁଛି ବେ। Such a nice. ବର୍ତ୍ତମାନ ଆଉ ଭାରିଏ ଚପ୍ ପଡ଼ିବ। ଭାରି? ଗୋଟେ ଭାରି କଢ଼ା ହେଲା, ଆଉ ଗୋଟେ ଭାରି ପଇଲା। ଆରେ, ବେସନ ଅଧିକା ପଡ଼ିଯାଉଛି ଚପ୍ ଠାରୁ। ନା, ଠିକ୍ ପଡ଼ୁଛି। ଖାଇଲେ ଜଣା ପଡ଼ିବ। ଆଉ ପ୍ରୋସେସଟା ଭୁଲ ଥାଏ ତାହେଲେ ମୋତେ କହିବ ଯେ କେମିତି କ'ଣ ଚପ୍ଟା ହୁଏ। ମୁଁ ତ ଯେମିତି ଜାଣିଥିଲି ସେମିତି କରିଦେବି। ଚପ୍ଟା ହେଲା ତ ସେଟା ବଡ଼ କଥା ଆଉ। କମେଣ୍ଟରେ କହିବ ଆଉ, ଠିକ୍ ଠାକ୍ ଅଛି କି ଭୁଲ ଭାଲ ଅଛି ଆଉ। ହଁ, ସେତିକି ଥାଉ। ଆଉ ଗୋଟେ ପକେଇବା।